ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଖୁସି। ମୋ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଯେହେତୁ ସରସ୍ୱତୀ ପୂଜା ପାଖେଇ ଆସିଲାଣି, ମୁଁ ଚାଲି ଏବେ ଆଣିବା ପାଇଁ ଷ୍ଟେସନାରୀ। ଷ୍ଟେସନାରୀ କିଛି ମୁଁ ମୀନା ବଜାରରୁ କିଣି ଦେଇଥିଲି, ଆଉ ଯେତକ ବାକି ଥିଲା। ଚାଲିଲୁ ଆମେ ଷ୍ଟେସନାରୀ ଦୋକାନକୁ। ଆସି ପହଞ୍ଚି ଯାଇ ମୁଁ ପ୍ରଥମେ ପାଉଡ଼ର ଆଣିକି ତାପରେ ଗୋଟେ ମୁଡ଼କି ହସ ହସିଦେଲି। ତାପରେ ତାଙ୍କୁ କହିଲି ଗୋଟେ ମେହେନ୍ଦି ଆଣିବା ପାଇଁ। ସିଏ ଗୋଟେ ମେହେନ୍ଦି ଆଣିକି ଦେଲେ। ତାପରେ ତାଙ୍କୁ ନେଲ୍ କହିଲି ପଲିସଟେ ଦିଅ। ଗୋଟେ ନେଲ୍ ପଲିସଟେ ଆଣିବା ପାଇଁ। ସିଏ ଗଲେ, ନେଲ୍ ପଲିସ ଆଣିକି ଦେଖେଇଲେ। ତାପରେ ମୋର କିଛି ଗୋଟେ ଚଏସ୍ ହେଉନଥାଏ। ତାପରେ ବି ମୁଁ ଗୋଟେ ଆଣିକି ପ୍ରଥମେ ନଖରେ ମାରିବାକୁ ଭାବିଲି, ମାଇଲି। ହେଲେ ସେଇଟା ବହୁତ ପାଣିଆ ହେଇଥିଲା। ତାପରେ ବି ମୁଁ ସେମିତିଆ କଲର୍ ଗୋଟେ ମାରିଥିଲି ଆଗରୁ ଯେହେତୁ, ସେଇଟା ମୁଁ ଆଣିଲିନି। ଗୋଟେ ଗୋଟେ ଜାମୁକଳିଆ କଲର୍ ଟାଇପ୍ର ଗୋଟେ ନେଲ୍ ପଲିସଟା ଆଣିଦେଲି। ମୋତେ ତ ଏଇ କଲର୍ଟା ଭଲ ଲାଗିଲା, ହେଲେ ଆପଣମାନଙ୍କୁ କେଉଁ କେଉଁ କଲର୍ ପିନ୍ଧିବାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ତାପରେ ମାମାଲି ତ ଗୋଟେ ବାଛୁଛି, ଆଉ ଏମିତି ସେ ବାଛିଲା ବାଲାଟା ଯାଇକି ହାତ ପୁରେଇ, ଦେଖୁନ, ମଝିରେ ଖାଲି ହାତ ପୁରେଇ ଦେଉଛି। ତାପରେ ମୁଁ ଗୋଟେ ବାଛିଲି ଚେନ୍। ମାମାଲି କହିଲେ ଯଦି ମୁଁ ଗୋଟେ ଚେନ୍ ନେବି, ତା ପାଇଁ ଗୋଟେ ଚେନ୍ ବାଛିଲି। ତାପରେ ତାଙ୍କୁ କହିଲି ଅଳତାଟେ ଆଣିବା ପାଇଁ, ସେ ଅଳତା ଆଣିଲେ। ତାପରେ ସେ ହିସାବ କରିଲେ ତାଙ୍କର। ତାପରେ ମୁଁ ତାଙ୍କୁ ଗୋଟେ ଜରି ମାଗିଲି ସବୁ ଜିନିଷ ପ୍ୟାକ୍ କରିବା ପାଇଁ। ପ୍ରଥମେ ଅଳତାଟେ, କ୍ରିମ୍, ତାପରେ କାଜଲ, ନେଲ୍ ପଲିସ୍, ପାଉଡ଼ର, ତାପରେ ଏମିତି ମେହେନ୍ଦି, ଲିପବାମ୍, ଚେନ୍। ତାପରେ ଆମର ଦେଖନ୍ତୁ କେତେ ଟଙ୍କା ହେଇଛି। ତାପରେ ମୁଁ ତାକୁ ବାନ୍ଧିଦେଲି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Bye bye. ହି। ସବୁ ପ୍ୟାକ୍ ହେଇଗଲା, ଏବେ ଆମେ ଯିବୁ ଘରକୁ। ତାପରେ ଆମେ 2 ଜଣ ଚାଲିଲୁ ଘରକୁ। କେଜାଣି ମାମା କ'ଣ କହିବ ଦେଖିକି ମୁଁ କ'ଣ କ'ଣ ସବୁ ଆଣିଛି। ମୁଁ ଆସି ଘରେ ପହଞ୍ଚିଗଲୁ। ତାପରେ ମାମା ଯେମିତି ଦେଖିଦେଇଛି 10 ଟଙ୍କିଆ ପାଉଡ଼ର, କହିଲା, "10 ଟଙ୍କିଆ ପାଉଡ଼ର କ'ଣ ଏଡ଼ିକିଟିଏ ଆଣିଛୁ?" ତାପରେ ସେ କାଜଲଟା ଦେଖିଲା। ନୂଆ କାଜଲଟା ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଲଗାଉଛୁ, ସମସ୍ତେ ଟିକେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ବି ଆଶ୍ଚର୍ଯ୍ୟ ଦେଖି ଦେଖି ହେଇଯାଇଥିଲି। ମୁଁ କହିଲି, ହଉ, 10 ଟଙ୍କିଆ ପାଉଡ଼ରଟା ଆଣିଲାଣି ତ ଆଣିଲାଣି ଆଉ। Bye bye.